खबर आजर को स्वागत करुछि मु प्रियंका। प्रथमे देखि नबा हेडलाइन। सप्ताहर प्रति बुधवार बंद रहिबो कटक माल गोदाम। एही निष्पत्ति नेइछन्ते कटक महानगर निगम कर्तृपक्ष। कोरोना रे 6 पुलिस कर्मचारी मृत, सबुठ अधिक गंजाम जिलार आक्रांत रहिथिबा सूचना। स्वर्गत सुषमा स्वराज भारतर श्रेष्ठ आदरणीय राजनेत्रींको प्रथम श्राद्ध वार्षिकी। अयोध्यारे श्री राम मंदिर भूमि पूजन पे स्थानीय राम मंदिर दीपदान। माँ को मिललानी कांध, पु कोरोना पॉजिटिव रे संक्रमित। अग्निकांड रे जळीगला 6 बखरा घर। पश्चिम ओडिशा रे माडुछि कोरोना फोकस रे एसएसबी जिला। आसीबा संपूर्ण खबर को। एणिकि प्रति बुधवार बंद रहिब कटक माल गोदाम। संप्रुक्त अंचल रे कोरोना संक्रमित संख्या बढ़ुतिबारु एही निष्पत्ति नेइछि कटक महानगर निगम कर्तृपक्ष। एहा सह तीनोटी पर्याय रे माल गोदाम खोलिबा पई निष्पत्ति नेइछि सीएमसी। अति आवश्यक सामग्री बिक्री करुथिबा होलसेलर सकाळ 10:00 रु अपराह्न 2:00 जाय खोलिबो। अन अत्यावश्यक दुकान गुड़िक सकाळ 7:00 रु 10:00 जाय खोलिबो। अत्यावश्यक जिनिष बिक्री करुथिबा खुचरा दुकानी गुड़िक दिन 2:00 रु राति 8:00 जाय खोला रहिबो। परवर्ती निर्देशनामा पर्यंत माल गोदाम सप्ताहर प्रति बुधवार बंद रहिबो बोली सीएमसी पक्षरु कुहाजाइछि। माल गोदाम बेहरा साहिरे संक्रमितक संख्या बढ़ुछि। गतकाली माल गोदाम कंटेनमेंट जोन रु 112 कोरोना आक्रांत चिन्हट होइथिले। राज्यरे 6 पुलिस कर्मचारीक जीवन नेलाणि कोरोना। एहासह 700 टपिलाणि आक्रांत कोरोना योद्धाक संख्या। सबुठ अधिक गंजाम जिलार आक्रांत रहिथिबा सूचना। बुधवार दिन कोरोना योद्धाक पई पुलिस मुख्यालयरे आयोजित 1 मिनिटर नीरव प्रार्थनारे पुलिस डीजी अजय सामिल हेबा सह कोरोनारु सुस्थ होइथिबा पुलिस कर्मचारीक सहित वीडियो कॉन्फ्रेंस रे आलोचना करिथिले। नीरव प्रार्थना अवसर रे पुलिस डीजी अभय कोविड युद्ध रे सामिल होई प्राणबळी देइथिबा 6 जण पुलिस कोरोना योद्धाक नाम पाठ करी सेमानक श्रद्धांजलि देइथिले। एही मृत योद्धा माने हेउछन्ति गंजाम भंजनगर कोर्टर एएसआई रविनारायण बेहरा, गंजाम तारासिंह थानार एएसआई शिवराम दास, ब्रह्मपुर पुलिस जिला एएसआई कृष्णचंद्र मंडल, आस्का थानार कनेस्टेबल गोलक नायक, होमगार्ड सत्यरंजन सेठी और ब्रह्मपुर पुलिस जिलार होमगार्ड एस नरसिंह दास। स्वर्गत सुषमा स्वराज भारतीय राजनीति रे जने आदरणीय राजनेत्री थिले। से एकाधारे जने सफल लोकप्रिय राजनीतिज्ञ, सुप्रीम कोर्टर पूर्वतन आईनजीवी एवं भारतीय जनता पार्टीर वरिष्ठ नेत्री भावरे गौरव अर्जन करिथिले। इंदिरा गांधीक परे से थिले भारतर द्वितीय विदेशी मंत्री, जेकि सफलतार सह 2014 मे 26 रु 2019 मे 30 पर्यंत कार्य करिथिले। भारतर एही सुपुत्रींकर आजि हेउछि प्रथम श्राद्ध वार्षिकी। 2019 मसिया आजिर दिनरे हृदघातरे प्राण हरायथिले सुषमा। ଭାରତ ହରାଇଥିଲେ ନିଜର ଏକ ସୁପୁତ୍ରୀ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସୁଷମା ଥିଲେ ସାଧାରଣ ଜନତାର ଅସାଧାରଣ ନେତ୍ରୀ। କେହି ବି ଟ୍ୱିଟ୍ କଲେ ତାର ଉତ୍ତର ରଖୁଥିଲେ ସୁଷମା। ସଂସଦକୁ 7 ଥର ଓ ବିଧାନସଭାକୁ 3 ଥର ନିର୍ବାଚିତ ହୋଇଥିବା ସୁଷମା ସ୍ୱରାଜ 1977 ମସିହାରେ ମାତ୍ର 25 ବର୍ଷ ବୟସରେ ହରିୟାଣା ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ବହୁ ପ୍ରତିରକ୍ଷାର ଅନ୍ତ ଘଟାଇ ରାମ ଜନ୍ମଭୂମି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମିପୂଜନ କରାଯାଉଅଛି। ଏହି ଅବସରରେ ଯୁବ ଆର୍ଯ୍ୟ ସମାଜ ବାସୁଦେବପୁର ଶାଖା ଓ ABVP ବାସୁଦେବପୁର ଶାଖା ମିଳିତ ଭାବରେ ବାସୁଦେବପୁର ପୌରପାଳିକା ହନୁମାନ ବାଟିକାସ୍ଥିତ ରାମ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରିବା, ହନୁମାନ ଚାଳିଶା ପାଠ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜାରେ ପୂର୍ବତନ ଉପନଗରପାଳ ଗଦାଧର ପଲାଇ, ଦୀପକ ଆର୍ଯ୍ୟ, ସଚିନ ଆର୍ଯ୍ୟ, ସୁବ୍ରତ ଧଳଙ୍କ ସହ ବହୁ ସଂଖ୍ୟାରେ ରାମଭକ୍ତ ଉପସ୍ଥିତ ଥିଲେ। କରୋନା ଯେତେ ବଢ଼ୁଛି ସେତେ ହଜିଯାଉଛି ମାନବିକତା। ଏହାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ କରୋନା ସଂକ୍ରମିତ ହୋଇଥିଲେ ସେନାବାହିନୀର ଜଣେ ଯବାନ। ଏହାର କିଛିଦିନ ପରେ ପ୍ରାଣ ହରାଇଥିଲେ ତାଙ୍କ ମା। ମୃତ ମାଆକୁ କାନ୍ଧ ଦେବାକୁ
ଆଗକୁ ଆସିଲେନି ସାହି ଭାଇ କି ବନ୍ଧୁ ବାନ୍ଧବ। ଏହିଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତର ନାଳିଆପାଳରେ। ନାଳିଆପାଳ ଗ୍ରାମ ସ୍ୱର୍ଗତଃ ଜନାର୍ଦ୍ଦନ ବସନ୍ତିଆଙ୍କ ପତ୍ନୀ ମାଳତୀ ବସନ୍ତିଆ ଗୁରୁତର ଅସୁସ୍ଥ ଥିଲେ। ମାଆଙ୍କ ଅସୁସ୍ଥତା ଖବର ପାଇ ମେଘାଳୟର ଶିଲଂରେ ସେନାବାହିନୀରେ କାର୍ଯ୍ୟ କରୁଥିବା ପୁଅ ଜୁଲାଇ 24 ତାରିଖରେ ଛୁଟି ନେଇ ଗାଁକୁ ଆସିଥିଲେ। କୋଭିଡ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଥିଲେ। ଏହା ପୂର୍ବରୁ ସେ ମାଆକୁ ରୋଗଶଯ୍ୟାରେ ଦୂରରୁ ଦେଖିଥିଲେ। ଏହାପରେ ଯବାନଙ୍କ ସ୍ୱାବ୍ ନେଗେଟିଭ୍ ଥିବା କହି ତାଙ୍କୁ ଘରକୁ ଯିବାକୁ କୁହାଯାଇଥିବା ବେଳେ କିଛି ଘଣ୍ଟା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଇଥିଲା। ଏହାପରେ ତାଙ୍କୁ ପାରାଦୀପ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟ ମଧ୍ୟରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ମାତ୍ର ମାଆଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ସାହି ପଡ଼ୋଶୀ କି ବନ୍ଧୁବାନ୍ଧବ କେହି ଯୋଗ ଦେଇନଥିଲେ। ପରିବାର ଲୋକ ମିଶି ଶବ ସଂସ୍କାର କରିଥିଲେ। ପରେ ମୃତ ମହିଳାଙ୍କ ପରିବାର ସମସ୍ତଙ୍କ ସ୍ୱାବ୍ ନମୁନା ରିପୋର୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି। ପଡ଼ୋଶୀ କି ବନ୍ଧୁବାନ୍ଧବ କେହି ଯୋଗ ଦେଇନଥିଲେ। ପରିବାର ଲୋକ ମିଶି ଶବ ସଂସ୍କାର କରିଥିଲେ। ପରେ ମୃତ ମହିଳାଙ୍କ ପରିବାର ସମସ୍ତଙ୍କ ସ୍ୱାବ୍ ନମୁନା ରିପୋର୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ କୁଞ୍ଜାପାଲି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 6 ବଖରା ଘର ଜଳି ସମ୍ପୂର୍ଣ୍ଣ ଭସ୍ମ ହୋଇଥିବା ବେଳେ ସର୍ବସ୍ୱ ହରାଇଛନ୍ତି 3 ପରିବାର। ଗତକାଲି ରାତିରେ ଗାଁର ଟଙ୍କଧର ଭୋଇଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା। ଚାଳଘର ହୋଇଥିବାରୁ ନିଆଁକୁ ଆୟତ କରିପାରିନଥିଲେ ପରିବାର ଲୋକେ। ଫଳରେ 3 ପରିବାରର 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ଅନେକ ମୂଲ୍ୟବାନ ସାମଗ୍ରୀ ଓ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଉଲୁଣ୍ଡା ଓ ବୀରମହାରାଜପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଥିଲା। ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଗୁରୁତର ହୋଇଥିବା 3 ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦକ୍ଷିଣ ପରେ ପଶ୍ଚିମ ଓଡ଼ିଶାରେ ମାଡ଼ି ମାଡ଼ି ଚାଲିଛି କରୋନାର ଚେର। ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ଗତ 48 ଘଣ୍ଟାରେ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭ୍ କେସ୍ ଶତକ ପାର କରୁଥିବା ବେଳେ ବରଗଡ଼ ଜିଲ୍ଲାରୁ 81 ନୂଆ କରୋନା ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 138 ନୂଆ କରୋନା ଆକ୍ରାନ୍ତ। 2 ଜଣଙ୍କର ଜୀବନ ବି ଯାଇଛି। ଏହାକୁ ମିଶାଇ ଜିଲ୍ଲାରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 1882 ବୃଦ୍ଧି ପାଇଛି। 13 ପହଞ୍ଚିଛି ମୃତ ସଂଖ୍ୟା। ସୁସ୍ଥ ହେଲାଣି 1182 ଆକ୍ରାନ୍ତ ଓ ଆକ୍ଟିଭ୍ କେସ୍ ରହିଛି 684। ସମ୍ବଲପୁର ଜିଲ୍ଲାରେ ଚଳିତ ସପ୍ତାହରେ ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଶତକ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 101 ନୂଆ ଆକ୍ରାନ୍ତ। ମୋଟ ପଜିଟିଭ୍ କେସ୍ 836 ବୃଦ୍ଧି ପାଇଥିବା ବେଳେ ଆରୋଗ୍ୟ ଲାଭ କରିଛନ୍ତି 494 ଆକ୍ରାନ୍ତ। ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 341 ଜଣେ ମୃତ୍ୟୁବରଣ କରିଛନ୍ତି। ଜୁଲାଇ ଶେଷ ସପ୍ତାହ ଓ ଅଗଷ୍ଟ ପ୍ରଥମ ସପ୍ତାହରେ ବରଗଡ଼ ଜିଲ୍ଲାରେ ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 81 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 568 ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 204 ସଂକ୍ରମିତ। 363 ଜଣ ଚିକିତ୍ସାଧୀନ ରହିଥିବା ବେଳେ କରୋନା ନେଇଛି ଜଣଙ୍କର ଜୀବନ। ସେହିପରି ବଲାଙ୍ଗୀରରୁ 551, ଝାରସୁଗୁଡ଼ାରୁ 353, ନୂଆପଡ଼ାରୁ 161, ବୌଦ୍ଧରୁ 162, ସୋନପୁରରୁ 123 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ସେସବୁ ଜିଲ୍ଲାରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। କେବଳ ଦେବଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ କେସ୍ 100 ଭିତରେ ରହିଛି। ଖବର ଆଜିରକୁ ଏଇଠି ରଖୁଛୁ। ନମସ୍କାର।